ନମସ୍କାର, କୁକ୍ ୱିଥ୍ ଅସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଅଣ୍ଡାର କଡ଼ାଇ ରେସିପି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ନେଉଛି ଅଣ୍ଡା 5ଟା ନେଇଛି, ପିଆଜ ନେଇଛି ମୁଁ 2ଟା, ବାଟିବା ପାଇଁ ମୁଁ କିଛି ମୁଁ ନେଇଛି ଟମାଟୋ, ଅଦା, ରସୁଣ ଆଉ କାଜୁ ନେଇଛି, ଆଉ କ୍ୟାପ୍ସିକମ୍ ମୁଁ ବଡ଼ ସାଇଜ୍ ଗୋଟେ ନେଇଛି। ଗୋଟେ ପିଆଜକୁ ମୁଁ ବାଟିବି ଆଉ ଗୋଟେ ପିଆଜକୁ ମୁଁ ଫ୍ରାଏ କରିବି। ଛୋଟ ସାଇଜ୍ ପିଆଜକୁ ବାଟିବି, ବଡ଼ ସାଇଜ୍ ପିଆଜକୁ ଫ୍ରାଏ କରିବି। ଅଣ୍ଡାକୁ ମୁଁ ଆଗରୁ ବଏଲ୍ କରି ରଖିଥିଲି। ଏବେ କଡ଼ାଇ ମସଲା ପାଇଁ ମୁଁ ନେଉଛି ଗୋଟେ ଡାଲଚିନି ନେଇଛି, 2ଟା ଅଳେଇଚ ନେଇଛି, 2ଟା ଲବଙ୍ଗ ନେଇଛି, 4-5ଟା ନେଇଛି ଗୋଲମରିଚ ଆଉ 2ଟା ଶୁଖିଲା ଲଙ୍କା ନେଇଛି, 1.5 ଚାମଚ ଜିରା ନେଇଛି। ତାକୁ ଭଲ ଭାବରେ ଫ୍ରାଏ କରିବେ, ଲୋ ଫ୍ଲେମ୍ରେ ଫ୍ରାଏ କରିବେ। ବେଶୀ ଭାଜିବେନି ମସଲାକୁ, କାହିଁକି ଜିରାଟା ଆମର ପିତା ହେଇପାରେ। ଟିକେ ଅଳ୍ପ ଭାଜିବେ, ତାପରେ ତାକୁ ଟିକେ ଥଣ୍ଡା କରିକି ତାପରେ ଗ୍ରାଇଣ୍ଡର କରିବା। ତାକୁ ଦରଦରଡ଼ା ପିସିବା, ବେଶୀ ଚିକଣ କରିବାନି। ମୁଁ ଦରଦରା ପିସିଛି। ଏବେ ମୁଁ ନେଇଛି ପିଆଜ, ଅଦା, ରସୁଣ, ଟମାଟୋକୁ ବାଟିବି। ପରେ ମୁଁ କାଜୁକୁ ବାଟିବି। କାଜୁକୁ ଅଲଗା କରି ବାଟିବେ। 6 ଚାମଚ ମୁଁ ରିଫାଇନ୍ ଅଏଲ୍କୁ ଗରମ କରିବାକୁ ଦେଉଛି। ଗରମ ହେଲା ପରେ ଫ୍ରେଣ୍ଡସ୍, ମୁଁ ପିଆଜ ଆଉ କ୍ୟାପ୍ସିକମ୍କୁ ଟିକେ ଫ୍ରାଏ କରିବି। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବି। ବେଶୀ ଫ୍ରାଏ କରିବେନି, କାହିଁକି ଦୁଇଟି ଯାକ ଆମର ଯେଉଁ ପିଆଜ ଆଉ କ୍ୟାପ୍ସିକମ୍କୁ ବେଶୀ ସିଝିବାକୁ ଆମେ ଦେବାନି। ଟିକେ କ୍ରଞ୍ଚି ରହିଲେ ହିଁ ଭଲ ଲାଗିବ। ଆମର କଢ଼ାଇ ଅଣ୍ଡା ମୁଁ କରି କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଯଦି ଟିକେ ବି ଭଲ ଲାଗେ ତ like, share and subscribe please କରିବେ। 4 ଚାମଚ ତେଲକୁ ମୁଁ ଏବେ ଏଡ଼୍ କଲି। ତାକୁ ଟିକେ ଭଲ ଭାବରେ ଗରମ ହେବାକୁ ଦେବା। ଏହାପରେ ଅଣ୍ଡା ଗୁଡ଼ାକ ସବୁ ଫ୍ରାଏ କରିବା। ଅଣ୍ଡାକୁ ମଧ୍ୟ ପୁରା ଗୋଲ୍ଡେନ୍ କରିକି ଫ୍ରାଏ କରିବା। ଅଣ୍ଡା ଏବେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ମୋର ଗୋଟେ ଭାଙ୍ଗି ଯାଇଛି, ଆପଣ ଧ୍ୟାନରେ କାଢ଼ିବେ। ଅଣ୍ଡା ଯେଉଁ ଭାଜିଥିଲି ସେ ତେଲରେ ମଧ୍ୟ ଆପଣ କରିପାରିବେ। ମୁଁ ଅଲଗା ତେଲ ନେଇଛି। 6 ସ୍ପୁନ୍ ନେଇଛି ମୁଁ ତେଲ, ରିଫାଇନ୍ ତେଲ ହିଁ ନେଇଛି। ତାକୁ ଭଲ ଭାବରେ ଗରମ କରିବାକୁ ଦେବି। ଗୋଟେ ତେଜପତ୍ରକୁ 2 ଗଡ଼ି କରିକି ଦେଇଛି, ଗୋଟେ ଡାଲଚିନି ଛୋଟ ପିସ୍ଟେ ଦେଇଛି, ଜିରା ଟିକେ ଦେଇଛି। ତାକୁ ଭଲ ଭାବରେ ଫୁଟିବାକୁ ଦେବା। ଆପଣ ଚାହିଁଲେ ଆଉ କ'ଣ ମଧ୍ୟ ଖଡ଼ା ମସଲା ଏଡ଼୍ କରିପାରିବେ। ଯେଉଁ ବାଟିକି ରଖିଥିଲି ମସଲା, ସେସବୁ ମୁଁ ମଧ୍ୟ ଏଡ଼୍ କଲି। ତାକୁ ଭଲ ଭାବରେ କଷିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, କାହିଁକି ମସଲା ଆମର ଜଳିଯିବ। ଏବେ ମୁଁ ଦେଉଛି ହାଫ୍ ଟେବୁଲ୍ ସ୍ପୁନ୍ ଦେଉଛି ହଳଦୀ ପାଉଡ଼ର, 1.5 ଚାମଚ ମୁଁ ଦେଉଛି ଲଙ୍କା ଗୁଣ୍ଡ। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ 1.5 ଚାମଚ ଲୁଣକୁ ଏଡ଼୍ କଲି। ଏହାକୁ ଭଲ ଭାବରେ ଏବେ ଟିକେ କଷିବା। ମସଲା ଟିକେ କଷି ହେଲା ପରେ ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ରକୁ ଏଡ଼୍ କଲି। ଧନିଆ ପାଉଡ଼ର ମଧ୍ୟ ମସଲା ସହିତ ଭଲ ଭାବରେ କଷିବା। ଯଦି ଆମର ମସଲା ଟିକେ ଲାଗିଯାଏ, ତାହେଲେ ଟିକେ ପାଣି ଦେବେ। ମୁଁ ମଧ୍ୟ ଟିକେ ପାଣିକୁ ଏଡ଼୍ କରୁଛି। ପାଣିକୁ ଟିକେ ଏଡ଼୍ କରିକି ଭଲ ଭାବରେ ଟିକେ କଷିବାକୁ ଛାଡ଼ିବା। ମସଲା ଭଲ ଭାବରେ କଷିଗଲା ପରେ 2 ଟେବୁଲ୍ ସ୍ପୁନ୍ ଏଡ଼୍ କରିବେ ଦହିକୁ। ଖଟା ଦହି ନେବେନି, ନର୍ମାଲ୍ ଦହି ନେବେ। ଦହିକୁ ମସଲା ସହିତ ଭଲ ଭାବରେ କଷିବେ। ଦହିକୁ କଷିଲା ଟାଇମ୍ରେ ଫ୍ରେଣ୍ଡସ୍, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ନହେଲେ ଦହି ଆମର ଫାଟିଯିବ। ତାକୁ ଭଲ ଭାବରେ ମସଲା ସହିତ କଷିବା। କଷିବାକୁ ଟିକେ ସମୟ ଛାଡ଼ିବା। ଦେଖନ୍ତୁ, ପୁରା ମସଲା ମୋର କଷି ହେଇଗଲା। ମୁଁ ଏବେ ଦେଖାଉଛି ତେଲ ପୁରା ଛାଡ଼ିଗଲା ବୋଲି। ଯେଉଁ କାଜୁକୁ ବାଟିକି ରଖିଥିଲି, କାଜୁ ପେଷ୍ଟ ବି ମୁଁ ପକାଉଛି। କାଜୁ ପେଷ୍ଟକୁ ମଧ୍ୟ ମସଲା ସହିତ ଭଲ ଭାବରେ ଭାଜିବାକୁ ଦେବା। ତାକୁ ଭଲ ଭାବରେ କଷିବେ। ଏହାପରେ ଗୋଟେ ଚାମଚ ଗରମ ମସଲାକୁ ମୁଁ ଏଡ଼୍ କଲି। ତାକୁ ମଧ୍ୟ ଭଲ ଭାବରେ ଘାଣ୍ଟିବାକୁ ଦେବା। ଭଲ ଭାବରେ ଆମର ଟିକେ ଫୁଟି ଆସିଲେ, 5-10 ମିନିଟ୍ ଫୁଟେଇବେ, ବେଶୀ ଟାଇମ୍ ଫୁଟେଇବେନି, କାହିଁକି କାଜୁ ପଡ଼ିଗଲେ ବେଶୀ ଟାଇମ୍ ଫୁଟାଯାଏ ନାହିଁ। ଏହାପରେ ମୁଁ ଏଡ଼୍ କଲି କ୍ୟାପ୍ସିକମ୍ ଆଉ ପିଆଜକୁ ଯେଉଁ ଫ୍ରାଏ କରିଥିଲି। ଏସବୁ ମଧ୍ୟ ବେଶୀ ବଏଲ୍ କରିବେନି। ଅଣ୍ଡା ମଧ୍ୟ ଏବେ ଦେଇଦେବି। ଅଣ୍ଡାକୁ ମଧ୍ୟ ସେଇ ସହିତ ମସଲା ସହିତ ପୁରା ଗୋଳି ଦେବି। ବେଶୀ ଟାଇମ୍ ସିଝିବାକୁ ଦେବେନି ଫ୍ରେଣ୍ଡସ୍। ଏବେ ଯେଉଁ ଖଡ଼ା ମସଲା ସବୁ, ଯେଉଁ କଡ଼ାଇ ମସଲା ଭାଜିକି ରଖିଥିଲି, ସେସବୁ ପାଉଡ଼ରକୁ ଏବେ ମୁଁ ଏଡ଼୍ କଲି। ଏହାକୁ ଟିକେ ଭଲ ଭାବରେ କଷିଦେବା। ଫ୍ରେଣ୍ଡସ୍, ଆପଣମାନେ କଢ଼ାଇ ପନିର, କଢ଼ାଇ ଚିକେନ୍ ଦେଖିଥିବେ। କଢ଼ାଇ ଏଗ୍ କରି ଆପଣମାନଙ୍କୁ ମୁଁ ଶିଖେଇବାକୁ ଟ୍ରାଏ କରିଛି। ଏବେ ମୁଁ ଟିକେ ପାଣି ଅଳ୍ପ ଦେଇଛି। ପାଣି ହାଫ୍ ଗ୍ଲାସ୍ ଦେଇଛି। ଆପଣ ଆପଣଙ୍କ ଫ୍ୟାମିଲି ଆକର୍ଡ଼ିଂ ଆପଣ ପାଣି ଦେଇପାରନ୍ତି। ଇଏ ରୁଟି ସହିତ ଖାଇବାକୁ ବଢ଼ିଆ ଲାଗେ। ଏ ରେସିପି ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ଶେଷରେ ଟିକେ ଧନିଆ ପତ୍ରକୁ ଏଡ଼୍ କରିବେ। ଆପଣ ଚାହିଁଲେ କସ୍ତୁରୀ ମେଥି ମଧ୍ୟ ଏଡ଼୍ କରିପାରନ୍ତି। ଫ୍ରେଣ୍ଡସ୍, ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ ତ like, share and subscribe please କରିବେ। କମେଣ୍ଟ କରି କହିବେ କେମିତି ଲାଗୁଛି ମୋ ରେସିପି। ବେଲ୍ ଆଇକନ୍କୁ ଜରୁର ଦବାଇବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। Bye friends, thanks for watching.